नमस्कार सांग मैंने मो रूपक महापात्र स्वागत कर रूपक ब्लॉग यूट्यूब चैनल को मुझे आसी पहुँची बालेश्वर जिले में खैराठार पतराजपुर मेलन पड़िया जोटि ओडार बहुत फेमस है पतराजपुर मेलन पड़िया ये देखिपे मो पछपटे ये हूँ पतराजपुर मेलन पड़िया ये सब ठाकुर मैंने आसी था होली पर्व खेली पुणी निज निज मंदिर को फेरी था आसतु जा मेला भर को जाना पतराजपुर मेलन केमी कौन हो।
ଅଛି ଏଠି ଆଉ ମେଳା ବହୁତ ଲୋକ ଆଜି ସବୁ ଠାକୁର ଆସନ୍ତି ଆଜି ପତରାଜପୁରକୁ ଯେଉଁଠି ରଙ୍ଗ ଖେଳ ହୁଏ ଏଠି ଏମାନଙ୍କର ଏପଟେ ସବୁ ଲୁହା ଦୋକାନ ମାନେ ବସିଛନ୍ତି ଏପଟେ ମେଳନ ପଡ଼ିଆ ଯେଉଁଥିରେ ସବୁ ଠାକୁରଟି ଆସିଥାନ୍ତି ହୋଲି ଖେଳ ହୁଏ ହୋଲି ଦିନ ଏଇଟା ବହୁତ ବଡ଼ ପର୍ବ ହୁଏ ପତରାଜପୁର ଯେଉଁଟାକି ଓଡ଼ିଶାର ଫେମସ୍ ବାଲେଶ୍ୱର ଜିଲ୍ଲା ଖଇରାଠାରେ ପତରାଜପୁର ମେଳନ ହୁଏ ଦେଖୁଥିବେ ଆଜି ବହୁତ ଭିଡ଼ ଆଜି ହୋଲି ପର୍ବ ସବୁ ଠାକୁରମାନେ ଆସିଥାନ୍ତି ହୋଲି ଖେଳ କରିକି ଯାଆନ୍ତି ପଛପଟେ ପୁରା ବହୁତ ସୁନ୍ଦର ସଜେଇକି ଆସିଛନ୍ତି ସବୁ ଠାକୁରମାନେ ଏଠି ବହୁତ ଦେଖିବା ପାଇଁ ବହୁତ ଭଲ ଲାଗୁଛି ଭିଡ଼ ବି ବହୁତ ଜମି ଯାଇଛି